Now cool it, mama. Hey YouTube family, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଆପଣମାନଙ୍କୁ କହିଥିଲି, ଗୋଟେ ଭାଇରାଲ୍ ଭିଡ଼ିଓଟି ପୁଣି ଥରେ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ସେ ଇନଷ୍ଟା ଗାର୍ଲ ଜାଣିଥିବ କିଏ, ପ୍ରିୟଙ୍କା। ଏବେ ଭଲସେ ଚିହ୍ନି ଦେଇଥିବ। ତାଙ୍କ ନାଁ ଖୋଲି ନଥିଲି, ଏବେ ଖୋଲିକି କହିଲି। ଚାଲନ୍ତୁ, ତାଙ୍କର ଭିଡ଼ିଓଟି ଫୁଲ୍ ୱାଚ୍ କରିବା। ଆଉ ଟୋଟାଲ୍ ଭିଡ଼ିଓ ନେଇକି ପଳେଇ ଆସିଛି ମୁଁ। Now cool it, mama. Yeah. Groovy. ଭିଡିଓଟା ଦେଖିଲେ ନା? ଭିଡିଓଟା ସୁନ୍ଦର ହେଇଛି ନା? ପ୍ରିୟଙ୍କା ମ୍ୟାଡ଼ାମ୍, ତମେ ଯାହା କୁହ, ତମ ଭିଡ଼ିଓଟା ପୁରା ସୁପର ହେଇଛି। କ'ଣ କଲା ସେ, ଜସ୍ମିନ୍ ତେଲକୁ ବି କାଟିଦେଲା। ତମେ କ'ଣ ଭାଇରାଲ ହବାକୁ ଏଇଭଳିଆ ଭିଡ଼ିଓ ଥିଲା ଲାଷ୍ଟକୁ କରିବାକୁ? ତମେ ବିନା ଡ୍ରାଇଭରେ ଚଲାଅ ଗାଡ଼ି, ଇଞ୍ଜିନ ଭିତରେ ହାତ ପୁରାଇ ଦିଅ ଗ୍ରୀସ୍ କାଢ଼ି। ଭଲ ଗ୍ରୀସ୍ କାଢୁଛ। ହଉ, କାଢ କାଢ। ଆପଣମାନେ ସବୁବେଳେ ମତେ ହସୁଥିବାର, ଖେଳୁଥିବାର ଦେଖି ଆସିଛନ୍ତି, କିନ୍ତୁ ମୁଁ କୋଉ ସିଚୁଏସନରେ ଯାଉଛି, ସେ ବିଷୟରେ ଆପଣ କେବେ ଜାଣିନାହାନ୍ତି କି ମୁଁ କେବେ ଜଣେଇନି। ତ ଏଇ ସବୁ ଜିନିଷକୁ ନେଇକି ମୁଁ ପଦେ କହିବାକୁ ଯାଉଛି। ସାଙ୍ଗଟେ ଫୋନରେ ଦେଖିଦେଲା ତ ମତେ କହିଲା କି ତୋର ହଉଛି ଯଦି ତୁ କର, ପବ୍ଲିକ କର, କାହିଁକି ଏତେ ଲାଜ କରୁଛୁ ତ? ତମେ ଲାଜ କରିବା ଆଉ କଣ ଦରକାର? ତମ ହାତରେ କଣ ନ ହେଇଥାନ୍ତା? ତମ ହାତରେ ଭଲ ହଉଛି। ତମ ଭଳିଆ ଭିଡ଼ିଓ କେହି ଦେଇପାରିବେନି, ନା ମିଆଁ ଖଲି, ନା ନିଶା ମହାରାଣା, ନା ସାହୁ ଭାଉଜ, ନା ଯୋଉ କଣ ନିଆଳି ପଣ୍ଡା, କେହି ଦେଇପାରିବେନି ତମ ଭିଡ଼ିଓ। ଯାହା କହୁଛ କୁହ, ତମ ହାତରେ ତାଲା ଚାବି ଅଛି। ତୋ ମାୟାକୁ ମାନିବାକୁ ପଡ଼ିବ। ଚ୍ୟାଲେଞ୍ଜ ମରାମରିରୁ ଷ୍ଟାର୍ଟ ହେଇଗଲା, ଦେନ୍ ଭିଡିଓ ଭାଇରାଲ ହେଇଗଲା, ତ ଭଲ ଲାଗିଲା। समझ रहे हो? समझ रहे हो आप? ତମକୁ କେମିତି ଭଲ ଲାଗିବନି ଯେ? ତମର ବା ଭିଡ଼ିଓ ଭାଇରାଲ ହେଇଗଲା। ତମକୁ ଇନଷ୍ଟା ଗାର୍ଲ ବୋଲି କେହି ଚିହ୍ନି ନଥିଲେ, ତମ ଗୋଟେ ସେଲିବ୍ରିଟି ବୋଲି କେହି ଚିହ୍ନି ନଥିଲେ। ଏଇ ଭିଡ଼ିଓରେ ସମସ୍ତେ ଭଲସେ ଚିହ୍ନି ଗଲେ। ଭିଡିଓଟା ସୁନ୍ଦର ହେଇଛି ନା? ସେଇ ଭିଡିଓଟାକୁ ସୁନ୍ଦର କରିବାରେ ଏଇ ଡ୍ରେସର ଅବଦାନ ବି ସେମିତି ହିଁ କିଛି ଅଛି। ନା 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 ନା, ଏସବୁ ତ ସେ ଭିଡ଼ିଓରେ କିଛି ହେଇନାହିଁ। ମୁଁ ଭାବୁଛି ବୋଧେ ତମେ ଭୁଲି ଯାଇଛ। ସେ ଭିଡ଼ିଓରେ ତମେ ଅଣନିଶ୍ୱାସ ହେଇ ସାର୍ଟ ପ୍ୟାଣ୍ଟ ଖୋଲିକି ଫିଙ୍ଗି ଦେଇଛ। ମୁଁ ତ ଦେଖିଛି, ଉପରେ କ'ଣ ତମେ ଏଡ଼ିଟିଏ ପିନ୍ଧିଛ। ତା ନା କ'ଣ ବା, ମନେ ପଡ଼ୁନି। ଛାଡ଼, ମନେ ଅଛି ତ ଏତେ ହାର୍ଡ କୋଶ୍ଚିନ୍ କହିବାଟା ସୁଚିତ ନୁହଁ। ତମ ଭଳିଆ ଆମେ ନୁହଁ। ଚାଲ, କହି ଚାଲ। କେବେଠୁ ଆରମ୍ଭ ହେଲା ଏଇ ଯୋଉ ଭିଡିଓ ବନେଇବାର ଜର୍ଣ୍ଣି ଆପଣଙ୍କର, କେବେଠୁ ଆରମ୍ଭ ହେଲା? ଫାର୍ଷ୍ଟ ତ ମୁଁ ଷ୍ଟାର୍ଟ କରିଥିଲି ଟିକଟକ୍ ରୁ 2018ରେ। ବାସ୍, ଏମିତି ନର୍ମାଲି କରୁଥିଲି କରୁଥିଲି, ଆକାଉଣ୍ଟ ପ୍ରାଇଭେଟ୍ ହେଇଥିଲା ସେଇ ଟାଇମ୍ରେ। ତ ଚାବି କିରେ? କି ଚାବି ତୋର? ଘରଚଟିଆ ନା କାଉ ନା ହଂସ ନା ଶାର୍ଗୁଳା କି ନହେଲେ ବତକ? ଆରେ ବାପରେ, କି ଶକ୍ତିରେ ତାର! ତାପରେ ଗୋଟେ ସାଙ୍ଗଟେ ଫୋନରେ ଦେଖିଦେଲା ତ ମତେ କହିଲା କି ତୋର ହଉଛି ଯଦି ତୁ ଯାହା କହୁଛ କୁହ ମ୍ୟାଡ଼ାମ୍, ତମେ ଟିକଟକ୍ରେ ରିଲ୍ସ କରୁଥିଲ, ଏଥିରେ ପୁରା ଡାଇରେକ୍ଟ ଆସିକି ସେକ୍ସ। ଓ, ତମ ଭିଡ଼ିଓ ପୁରା ସୁପର। ଯାହା କହୁଛ କୁହ, ତମ ତାଲା ଚାବିକୁ ମାନିବାକୁ ପଡ଼ିବ। ଶୁଣ, ଆମେ ଭିଡ଼ିଓ କରି କରି ତେନ୍ଦେରା, କିନ୍ତୁ ଆମ ଭ୍ୟୁଜ୍ ଯାଉନାହିଁ। ତମେ ଆସୁଛ, ଭଲ କୋଣା ଦେଖଉଛ ଓ ଭ୍ୟୁ ପୁରା ଗଦା ହେଇ ପକଉଛି। ତମେ ଭଲ ଭାଇରାଲ ବି ହଉଛ। ହେଲେ କ'ଣ ହବ, ଆମକୁ ସେ ବୁଦ୍ଧି ଜଣା ନାହିଁ। ଆମକୁ ଟିକେ ସେ ବିଦ୍ୟା ଦବ, ଭଲ ହଅନ୍ତା। ଦେଲେ ଆମେ ବି ଭାଇରାଲ ହବୁ, ଗୋଟେ ସେଲିବ୍ରିଟି ହବୁ। क्या क्या बोला तूने? ପ୍ରିୟଙ୍କା ମ୍ୟାଡ଼ାମ୍, ତମେ ବୋଧେ ଗାଡ଼ି ସର୍ଭିସିଂ କଲା ବେଳକୁ ବୋଧେ ତମ ମୁହଁରେ ଗ୍ରୀସିଂ ହେଇଯାଇଛି। ମତେ ସେଇଆ ଲାଗୁଛି, କାହିଁକିନା ତମେ ଗ୍ରୀସିଂ କର ନା।